हाय गाइस मु सैड लवर चंदन। तो आज आपण मान को स्वागत करची मोर गोटे छोटिया वीडियो रे। तो आपण माने देखि पारथुबे मु आछि टिके जंगल पड़े बुलिया पई सखाळ सखाळु। तो आसो आज किछि कथा हवा। जेतबळे तुमको भल लागुनी एका एका लागुची सेतबळे एम्ति जगह को पळे आसो आ एम्ति जगह रे एका किछि समय बिताओ। तुमको बहुत खुशी लागिवो आ बहुत मन को बहुत शांति मिलिवो। ସେଥିପାଇଁ ଯେତେବେଳେ ବି ଟେନସନ୍ରେ ରହୁଛ କିଛି ଏଇଭଳିଆ ଲୋକେସନ୍କୁ ପଳେଇ ଆସ ଯେଉଁଠି ତୁମକୁ ଡିଷ୍ଟର୍ବ କରିବା ପାଇଁ କେହି ନଥିବେ। ତ ମନକୁ ବହୁତ ଶାନ୍ତି ମିଳିବ। ଦିନେ ମୋ ପରିସ୍ଥିତି ଏମିତି ଥିଲା କି ଯେଉଁମାନେ ମୋତେ ଛାଡ଼ିକି ଯାଇଥିଲେ ଆଜି ସେଇମାନେ ବି ମୋତେ ପାଇବା ପାଇଁ ଖୋଜୁଛନ୍ତି। ଆଉ ଯେଉଁମାନେ ଦିନେ ମୋତେ ତୁ ତା ବେ ବୁଆ କହୁଥିଲେ ଆଜି ସେଇମାନେ ବି ଭାଇ ଭାଇ ଡାକିବା ଷ୍ଟାର୍ଟ କଲେନି। ମାନେ ମଣିଷର ଯେତେବେଳେ ପେହଚାନ ହେବା ଆରମ୍ଭ ହୁଏ ନା ସେତେବେଳେ ଯେଉଁମାନେ ଛାଡ଼ିକି ଯାଇଥାନ୍ତି ସେଇମାନେ ବି ସମସ୍ତେ ଖୋଜନ୍ତି। ତ ସ୍ୟାଡ୍ ଲଭର୍ ଚନ୍ଦନ ଚ୍ୟାନେଲ୍ରେ 2.2K ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ସେଇ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କର, ଯାଇକି ଭିଡ଼ିଓ ଦେଖ, ଏନ୍ଜୟ କର। ଦିନେ ମୋ ପାଖରେ କିଛି ନଥିଲା, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ବି ନଥିଲା। ତ ଆଜି ମୋ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଆଉ ମୁଁ ଭିଡ଼ିଓ କରିପାରୁଛି। ଏଇ ଫୋନ୍ଟା ଯେଉଁ ଫୋନ୍ଟା ଧରୁଛି ମୁଁ ଏଇଟା 3 ବର୍ଷ କଣ୍ଟିନ୍ୟୁ ହେଇଗଲାନି। ତ ଡିସପ୍ଲେରେ ବି କଳା କଳା ସବୁ ଦାଗ ଆସିଗଲାନି। ତ ଆଗକୁ ମୁଁ ଭାବୁଛି ଆଉ ଭିଡ଼ିଓ ବନେଇ ପାରିବି କି ନାହିଁ, କାରଣ ମୋ ପାଖରେ ଏବେ ଯେଉଁ କାମଟା ମୁଁ କରୁଥିଲି ସେ କାମ ବି ଆଉ ମୋ ପାଖରେ ଏବେ ନାହିଁ। ତ କ'ଣ କରିବା, କିଛି ବୁଦ୍ଧି ବାଟ କିଛି ଦିଶୁନି। ତ କାମ ଖୋଜୁଛି, କାମ ବି ମିଳୁନି। ଭାବୁଥିଲି ମୋ ଚ୍ୟାନେଲ୍ରେ 2K ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲା, ମନିଟାଇଜେସନ୍ ଅନ୍ ହେଇଯିବ, ହେଲେ ସେଟା ବି ଏପର୍ଯ୍ୟନ୍ତ ହେଇପାରିଲାନି। ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ଗ୍ରୋ କରାଯାଇପାରୁନି କାରଣ କେହି ସପୋର୍ଟ କରୁନ ଭଲ କି। ତ ଏତିକି କହୁଛି, ଆଉ କିଛି କହିବିନି। ତ ନେକ୍ସଟ ଭିଡ଼ିଓରେ ଦେଖା ହବା।